କଥା କହିବାକୁ ଶକ୍ତି ଅଛି ନା ଚାଲିବା ପାଇଁ ବଳ ଅଛି, ରହିବା ପାଇଁ ବି ଘରଟିଏ ନାହିଁ। ଏହି ବୟସରେ ବାରଦ୍ୱାର 81 ବର୍ଷର ବୃଦ୍ଧା। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଆମ୍ବଡାଳିର ମଲ୍ଲି ନାୟକ। ଘର ଖଣ୍ଡିଏ ପାଇଁ କାହା କାହାକୁ ନଗୁହାରି କରିଛନ୍ତି, ହେଲେ କେହି ଶୁଣିବାକୁ ନାହାନ୍ତି। କେତେବେଳେ କାହା ଘରେ ତ କେତେବେଳେ ରାସ୍ତା ଉପରେ ବୃଦ୍ଧା ଜଣକ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସେପଟେ ବାହା ଦେବା ପରେ ଝିଅ ଅମ୍ବିକା ନିଜ ସ୍ୱାମୀଙ୍କୁ ନେଇ ଏବେ ବୃଦ୍ଧାଙ୍କ ସହ ରହୁଛନ୍ତି। ଝିଅ ଜ୍ୱାଇଁ ପରଘରେ କାମ କରି ଯାହା ଆଣନ୍ତି ସେଥିରେ ସେମାନେ ଚଳନ୍ତି। ତେବେ ଏହି ପରିବାରକୁ ନିଜ ଘରେ ଆଶ୍ରୟ ଦେଇ ମହାନତାର ପରିଚୟ ଦେଇଛନ୍ତି ସୁଲୋଚନା ମହାକୁଲ। ଏଇ ଯେ ଘର ଦୁଆର ଟିକେ ନାହିଁ, ବହୁତ କଷ୍ଟରେ ମାଆକୁ ନେଇକିରି ରହିଛୁ, ଡାଉନରେ ଆସିପାରିଥିଲିନି। ଏଇଠି ଗୋଟେ ଗୌଡ଼ ଘରେ ଅଛୁ, ଜାଗା ବାଡ଼ି ଘର ଦ୍ୱାର କିଛି ନାହିଁ, ନାହିଁ କିଛି ଘର ଦ୍ୱାର ଜାଗା କିଛି ନାହିଁ, ବହୁତ କଷ୍ଟରେ ରହିଛୁ। ମୁଁ ଚାହୁଁଛି ଗୋଟେ ମୋତେ ଘର ଟିକେ ଦେଇଦେନେ, ଯାହା ହଉ ମୁଁ ସେଇଠି ରହିପାର ନାକି ଚାହୁଁଛୁ ମାଆକୁ ନେଇକିରି। 8-10 ଦିନ ଘରେ ରହିଲେ ଆଉ କିସ କରିବ, କେଉଁଠି ରହୁଥିଲେ? ଏମାନେ ରହୁଥିଲେ, ଘର ଭାଙ୍ଗି ଯାଇଛି, ସେଠି ତାଙ୍କର ରହିଲେ ଆଉ ଆଇ ଇଏ ଏଇ ଆମଡାଳିରେ ଭାଙ୍ଗି ଯାଇଛି ଘର, ତାଙ୍କର ଭାଙ୍ଗି ଦେଇକି ଆଉ ଜଣେ ଘର କଲା ତା ଜାଗାଟା। ଆଉ ଦେନେ କିଆଡ଼େ ଯିବେ ସେମାନେ ବଗିଚା ଧରିକି? ମୁଁ କହିଲି ଏଇଠି ଥାଉ, କ'ଣ କହିବି ସରକାରକୁ, ତାଙ୍କରକୁ କେମିତି ଟିକେ ଘର କରିଦେଉନ୍ତୁ, ଆଉ ଜଲ୍ଦି କରି ଯିବେ ଆଉ। ଏବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, ଉପରେ ଜରିପାଲ, ତଳେ ଭଙ୍ଗା ଚାଳିଆ, ଚାରିପଟେ ଘେରା ଯାଇଛି ତାଳବରଣା। ବାତ୍ୟା ଅମ୍ଫାନରେ ଘର ଭାଙ୍ଗିଯିବା ପରେ ଝାଟି ବାଟିର ଏକମାତ୍ର ଘରେ ଆଶ୍ରୟ ନେଇଛନ୍ତି 9 ଜଣ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଜେନା ସାହିର ବାସନ୍ତୀ ପାତ୍ର, ବୟସ 60 ବର୍ଷ ଛୁଇଁଲାଣି। ଏହି ବୟସରେ ଦିନ ରାତି ପରିଶ୍ରମ କରି ପରିବାର ପୋଷୁଛନ୍ତି। ସରକାରୀ ଯୋଜନା ସ୍ୱରୂପ ଖଣ୍ଟିଏ ଆବାସ ବି ତାଙ୍କ ପରିବାର ପାଇଁ ସାତ ସପନ ପାଲଟିଛି। ବାରମ୍ବାର ଗୁହାରି ପରେ ବି ସବୁଠି କେବଳ ପ୍ରତିଶ୍ରୁତି ମିଳିଛି, ହେଲେ କେବେ ସଫଳ ହୋଇନି। ସେପଟେ ରାଜକନିକା ବିଡିଓ କହିଛନ୍ତି ତଦନ୍ତ କରିବୁ, ଯଦି ଘର ପାଇବା ପାଇଁ ଉପଯୁକ୍ତ ଥିବେ ତାହେଲେ ତାଙ୍କୁ ଘର ଯୋଗାଇ ଦିଆଯିବ। କ'ଣ କେମିତି ଘର ଅବସ୍ଥା ଆପଣଙ୍କର ଅଛି? ଭଲ ନାହିଁ। କ'ଣ ହେଇଛି ଅସୁବିଧା? ବନ୍ୟାରେ ଭାଙ୍ଗିଛି, ଭାଙ୍ଗିଯାଇଛି। କ'ଣ ମାଗି ଯାଚିକି ବି ଘର ବି କରିପାରୁନାହାନ୍ତି ପିଲାମାନେ, ମାଗି କୌଣସି ରୋଜଗାର ନାହିଁ ବି, ଆଉ ମାଗି ଯାଚିକି ପାଲା ଆଣି ପକେଇକି ରହିଛନ୍ତି। କ'ଣ କେମିତି ଚଳୁଛନ୍ତି? ବହୁତ ଅସୁବିଧାରେ ଚଳୁଛନ୍ତି। ଆପଣ କ'ଣ କରନ୍ତି? ମୁଁ କୁଲା ନାଳିଆ କଲେ ଗଣ୍ଡେ ଭାତ ଖାଇବେ, ନହେଲେ ନାହିଁ। ଘର ପାଇଁ ଆପ୍ଲାଏ କରିଥିଲେ? ଘର ପାଇଁ ଆପ୍ଲାଏ ହେଇଛି, ଶୁଣିନାହାନ୍ତି। ସରପଞ୍ଚଙ୍କୁ ଜଣା ହେଇଛି, ସରପଞ୍ଚ ଯିଏ ଏଠି ରହୁନାହାନ୍ତି, ତାଙ୍କ ଦେଢ଼ୁଶୁର ଯିଏ ବୁଲୁ ଭାଇ ସିଏ ବି ଏଠି ରହୁଛନ୍ତି, ତାଙ୍କୁ ଦେଖା ହେଇଛି, ତାଙ୍କୁ ଡାକିକି ଦେଖା ହେଇଛି, ଫଟୋ ଉଠେଇକି ନେଇଛନ୍ତି ପାଣି ଘେର ଭିତରେ। ସେତେବେଳେ ଯେ ମୁଁ ଥିଲି ସ୍କୁଲ ଘରେ, କିନ୍ତୁ ଫଟୋ ଉଠେଇକି ନେଇକି ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ନାହିଁ, ପାଲ ଖଣ୍ଡେ ବି ନାହିଁ। ଆପଣଙ୍କଠୁ ମୁଁ ପ୍ରଥମେ ଏ ଅଭିଯୋଗ ପାଇଲି, ମୁଁ ତ ସେମିତି କାହାଠୁ ବି ଜାଣିନଥିଲି କି ସେ ବ୍ୟକ୍ତି ମୋତେ ବି କିଛି ଜଣେଇ ନାହାନ୍ତି କି ଲିଖିତ ଆକାରରେ ଦେଇନାହାନ୍ତି। ମୁଁ ଏହାକୁ ମୋ ପିଓ ଦ୍ୱାରା ଏନକ୍ୱାରି କରାଇକି ତଦନ୍ତ କରିକି ଜାଣିସାରିଲା ପରେ ସରକାରଙ୍କ ନିୟମ ଅନୁସାରେ ଯାହା ଆବଶ୍ୟକୀୟ ସାହାଯ୍ୟ ସୁବିଧା ଯାହା ଥିବ। ଏଠାରେ ପ୍ରଶ୍ନ ଉଠୁଛି, ଯୋଜନା ପରେ ଯୋଜନା କରୁଛନ୍ତି ରାଜ୍ୟ ସରକାର, ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, ହେଲେ ପ୍ରକୃତ ହିତାଧିକାରୀ କ'ଣ ସେ ସବୁ ଯୋଜନାର ଲାଭ ଉଠାଇ ପାରୁଛନ୍ତି? ଆଉ ଯଦି ବାସହୀନଙ୍କୁ ଘର ଯୋଗାଇ ଦେଉଛନ୍ତି ସରକାର, ତାହେଲେ ମଲ୍ଲି ବାସନ୍ତୀଙ୍କ ଭଳି ଲୋକ ଘର ଖଣ୍ଡିଏ ପାଇଁ ହନ୍ତସନ୍ତ କାହିଁକି ହେଉଛନ୍ତି? ଘୋଷଣା ଓ କଥାରେ ସୀମିତ ରହୁଥିବା ସରକାରଙ୍କ କାନରେ ସତରେ କ'ଣ ଏମାନଙ୍କ ଗୁହାରି ପଡ଼ିବ, ତାହା ହିଁ ବଡ଼ ପ୍ରଶ୍ନବାଚୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ କମଲ ଲୋଚନ ଗିରିଙ୍କ ସହ ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।